ଟିକେ ଦିଲ୍ଲୀପ ବରାଳ ଆମ ସହିତ ଅଛନ୍ତି, ଦିଲ୍ଲୀପ ବରାଳ ଆମ ସହିତ ଯୋଡ଼ି ହେଇଛନ୍ତି। ଶିକ୍ତ ଦିଲ୍ଲୀପ ବରାଳ, ଆପଣ ଚାବିକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆଣୁଛନ୍ତି। ଏଠି ଗୌରହରି ବାବୁ ବସିଛନ୍ତି, ସେ କହୁଛନ୍ତି ଯେ ସରକାର 18ରେ ପ୍ରୟାସ କରିଥିଲେ ଖୋଲିବା ପାଇଁ, ଆଉ କହୁଛନ୍ତି ଯେ ତିନିଟା ଚାବି ଥାଏ ଏବଂ ଗଜପତିଙ୍କ ପାଖେ, ମେକାପଙ୍କ ପାଖେ, ମନ୍ଦିର ପ୍ରଶାସନ ତିନିଟା ଚାବି ଥାଏ, ଏହାର ସତଟା ଟିକେ କୁହନ୍ତୁ ଶିକ୍ତ ଦିଲ୍ଲୀପ ବରାଳ। ଶିକ୍ତ ଦିଲ୍ଲୀପ ବରାଳ, ଭଣ୍ଡାର ଚାବି ତିନି ଜଣଙ୍କ ପାଖରେ ରୁହେ, କିନ୍ତୁ ଭିତର ଭଣ୍ଡାର ଚାବି ଆମର ଜିଲ୍ଲା କୋଷାଗାର ରଖାଯିବା ପାଇଁ ସିମ୍ପୁଲ ରୁଲ 1960ରେ ସ୍ପଷ୍ଟ ଉଲ୍ଲେଖ ରହିଛି, କିନ୍ତୁ ଏମାନେ ଯୋଉ କହୁଛନ୍ତି ଭିତର ଭଣ୍ଡାର ଚାବି ଜଜଙ୍କ ପାଖରେ ରୁହେ, ଟେମ୍ପୁଲ ପାଖରେ ରୁହେ କିମ୍ବା ଭଣ୍ଡାର ପାଖରେ, ଏଇଟା ଭୁଲ ଆଜ୍ଞା। ଆମ ଆଇନରେ ସ୍ପଷ୍ଟ ଉଲ୍ଲେଖ ଅଛି ଭିତର ଭଣ୍ଡାର ଚାବି ଜିଲ୍ଲା କୋଷାଗାର ରଖାଯିବ, ଆଉ କୋଷାଗାରରୁ ଅତୀତରେ ଅନେକ ଥର ଚାବି ନିଆଯାଇଛି, ଭିତର ଭଣ୍ଡାର ଖୋଲା ହେଇଛି, ଭିତର ଭଣ୍ଡାର ଖୋଲା ହେଇସାରିଲା ପରେ ଅନେକ ଥର ମଧ୍ୟ ଟ୍ରେଜରୀକି ଆସିଛି, କିନ୍ତୁ ଯୋଗାଯୋଗ ହେଇପାରୁନି। ଗୌରହରି ବାବୁ, ଦିଲ୍ଲୀପ ବରାଳ ବି ଏଇ କଥା କହୁଛନ୍ତି, ଯୋଉ କଥା ସହିତ ପ୍ରଫୁଲ୍ଲ ରଥ କହୁଥିଲେ, ଦିଲ୍ଲୀପ ବରାଳ ବି ସେଇ କଥା କହିଲେ ଯୋଉ କଥା ସହିତ ପ୍ରଫୁଲ୍ଲ ରଥ କହୁଥିଲେ ଯେ ଭିତର ଭଣ୍ଡାର ଚାବି ରୁହେନି ବୋଲି। ଆପଣଙ୍କର ତଥ୍ୟ ଦିଲ୍ଲୀପ ବରାଳ ଆଜ୍ଞା ଆକ୍ଟେ ଆକ୍ଟେ ଦେଖିକି ସେ କ'ଣ ଆଇନ ବୁଝୁନାହାନ୍ତି, ଜଣେ ସେବାୟତ ସାହେବ ଜାଣିଛି ଆଜ୍ଞା ତିନିଟା ଦିଲ୍ଲୀପ ବରାଳ ପ୍ରଥମ କହିଲେ ହଁ ତିନିଟା ଚାବି, ସେ କହିଲେ ତିନିଟା ଚାବି ଦିଲ୍ଲୀପ ବରାଳ କହିଲେ ଆପଣ କହିଲେନି ଭିତର, ଠିକ୍ ଅଛି ମୁଁ ଆଉଥରେ ଲଗାଉଛି, ଦୟାକରି ଆଉଥରେ ଲଗାନ୍ତୁ, ମୁଁ ଆଉଥରେ ଲଗାଉଛି, ମୁଁ ଆଉଥରେ ଲଗାଉଛି ଆଜ୍ଞା, ଯଦି ଆପଣ କହୁଛନ୍ତି ମୁଁ ଭୁଲ କହିଲି ବୋଲି ଆଉଥରେ ଲଗେଇବା, ଆଉଥରେ ଲଗେଇବା ଆଜ୍ଞା, ଶିକ୍ତ ଗୌରହରି ପ୍ରଧାନ ଆଉଥରେ ଲଗେଇବା, ଆଉଥରେ ଲଗେଇବା, ଆପଣ ଯେମିତି ଲଜିକାଲି କହୁଛନ୍ତି ଯେ ହାଇକୋର୍ଟ ଅର୍ଡର୍ରେ କାର୍ଯ୍ୟକାରୀ କଲେ, ମୁଁ ନାଇଁ ଲଗେଇବା, ଲଗାନ୍ତୁ ଦୟାକରି ଟିକେ ଲଗାନ୍ତୁ, ଦିଲ୍ଲୀପ ବରାଳଙ୍କୁ ଲଗାନ୍ତୁ, ଫୋନ୍ ଲଗାନ୍ତୁ, ବରିଷ୍ଠ ସେବାୟତ ଆପଣ ସବୁ ଜାଣିଛନ୍ତି, ଆଉ କିଏ ରେକର୍ଡ କଣ ଜାଣିନାହାନ୍ତି, ଜଗନ୍ନାଥ ଟେମ୍ପୁଲ ଆକ୍ଟ କଣ ଜାଣିନାହାନ୍ତି, ରୁଲ କିଛି ଜାଣିନାହାନ୍ତି, କେବଳ ଆପଣ ହିଁ ଜଣେ ଜାଣିଛନ୍ତି, ନା ଆଉ କିଏ ଜାଣିବାର ଅଧିକାର ନାହିଁ, କେବଳ ଆପଣ ହିଁ ଜାଣିବେ, ଶିକ୍ତ ପ୍ରଫୁଲ୍ଲ ରଥ, ଶିକ୍ତ ପ୍ରଫୁଲ୍ଲ ରଥ କେବଳ ଗୌରହରି ଭାବେ ଜାଣିବେ, ଏ ଠିକା କେବଳ ଗୌରହରି ବାବୁ ନେଇଛନ୍ତି, ଆଉ କେହି ଜାଣିବେନି, ଶିକ୍ତ ପ୍ରଫୁଲ୍ଲ ରଥ, ଶିକ୍ତ ପ୍ରଫୁଲ୍ଲ ରଥ ଶୁଣନ୍ତୁ, ସେ କଥା ଲୋକମାନେ ଦେଖୁଛନ୍ତି, ଲୋକମାନେ ଜାଣୁଛନ୍ତି, ଗୌରହରି ବାବୁ ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ନିବେଦନ କରୁଛି, ଗୌରହରି ବାବୁ ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଶୁଣନ୍ତୁ, ଇଏ କହିଥିଲେ ବାଦ ବିବାଦର କଥା ନାହିଁ, କାହିଁକି ବାଦ ବିବାଦ ଠିଆ କରିକି ନିଜର ବ୍ୟକ୍ତିତ୍ୱକୁ କଷ୍ଟ ଦଉଛନ୍ତି, ଦୟାକରି ଶୁଣନ୍ତୁ, ସେ ଯାହା ହେଇଛି ହେଇଛି, ଛାଡ଼ନ୍ତୁ ଆପଣ ମୋ କଥା ଟିକେ ଟିକେ ଗୌରହରି ବାବୁ ଦୟାକରି ଆପଣ ଟିକେ ରୁହନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ, ସେ କହିସାରିଲା ପରେ ଆପଣ କହିବେ, ଆପଣ କହିଲା ବେଳେ କେହି ତ ଆପଣ ଡିଷ୍ଟର୍ବ କରୁନାହାନ୍ତି, ଶୁଣନ୍ତୁ ଟିକେ ଶୁଣନ୍ତୁ, ବର୍ତ୍ତମାନ ସମୟ ସରି ଆସୁଛି, ସମୟ ସରି ଆସୁଛି, ଟିକେ ଶୁଣନ୍ତୁ, ଯେଉଁ ଯିଏ ପ୍ରକୃତରେ ଜଗନ୍ନାଥଙ୍କର ଭକ୍ତ, ଯିଏ ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ନିଜର ଭକ୍ତି ନିବେଦନ କରୁଛି, ସେ ଜଗନ୍ନାଥଙ୍କ ବ୍ୟତୀତ ଆଉ କାହାର ଅନୁସରଣ କରିବ ନାହିଁ, ସେ କୌଣସି ରାଜନୈତିକ ନେତାର ଅନୁସରଣ କରିବ ନାହିଁ, କୌଣସି ପୁଞ୍ଜିପତିର ପଦଲେହନ କରିବ ନାହିଁ, କିମ୍ବା କୌଣସି ଅନ୍ୟ କୌଣସି ବ୍ୟକ୍ତିତ୍ୱର, ତେଣୁ ମୁଁ ଜଣେ ଆପଣଙ୍କୁ ଜଣେ ଜଗନ୍ନାଥଙ୍କର ଭକ୍ତ ହିସାବରେ କହୁଛି, ଆପଣ କ'ଣ ଜଗନ୍ନାଥଙ୍କୁ ଅନୁସରଣ କରନ୍ତୁ।